ଦକ୍ଷିଣ ରାଉରକେଲାରେ ଭାରତ ବନ୍ଦ ଫଳପ୍ରଦ। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ତଥା କୃଷକ ମାରଣ ନୀତିକୁ ବିରୋଧ କରି, ଦେଶବ୍ୟାପୀ ଏହାକୁ ବିରୋଧ କରି ବିଭିନ୍ନ ଟ୍ରେଡ୍ ୟୁନିୟନ ଓ କିଛି ରାଜନୈତିକ ଦଳର ସମର୍ଥନରେ ଭାରତ ବନ୍ଦର ଡାକରା ଦିଆଯାଇଥିଲା, ଯାହାକି ପୂର୍ଣ୍ଣମାତ୍ରାରେ ସଫଳ ହୋଇଛି। ଦେଶରେ ବେରୋଜଗାରୀଙ୍କ ସଂଖ୍ୟା ବୃଦ୍ଧି, ମନରେଗା ଆଇନରେ ଆର୍ଥିକ ଦେୟ କମାଇବା, ଶ୍ରମିକମାନଙ୍କୁ କ୍ରୀତଦାସ ଭାବରେ କାମ କରାଇବା, ଏହିଭଳି ବିଭିନ୍ନ ଶ୍ରମିକ ଓ କୃଷକଙ୍କ ଉପରେ ଚାପ ପ୍ରୟୋଗ କରିବା ଉପରେ ଦେଶର 10ଟି ଟ୍ରେଡ୍ ୟୁନିୟନ ସହିତ କିଛି ରାଜନୈତିକ ଦଳ କଂଗ୍ରେସ ଓ ବିଜେଡି ଏହାକୁ ସମର୍ଥନ କରିଥିଲେ, ଯାହାଫଳରେ ଦକ୍ଷିଣ ରାଉରକେଲା ଅଞ୍ଚଳରେ ଭାରତ ବନ୍ଦର ସଫଳତା ପୂର୍ଣ୍ଣମାତ୍ରାରେ ଶାନ୍ତିପୂର୍ଣ୍ଣ ଭାବରେ ପାଳନ ହୋଇଯାଇଛି, ଯେଉଁଥିରେ ଦକ୍ଷିଣ ରାଉରକେଲା ଶ୍ରମିକ ସଂଗଠନ ସିଆଇଟିୟୁ ତରଫରୁ କମ୍ରେଡ୍ ଅରୁ ଦାସ, ଅଶୋକ ଦାସ, ଏନ୍.ସି. ବେହେରା, ସୁଧୀର କୁମାର ପରିଡ଼ା, ଉପେନ୍ଦ୍ର ତ୍ରିପାଠୀ, ବିନୟ ବେହୁରିଆ, ଭି.ଭି. ଗିରି, ବିଜୟ ପରିଡ଼ା, କିଶୋର ଏକ୍କା, ଆଲମିନା ଡାଙ୍ଗ, ସିଙ୍ଗୋ ମାଡ଼ି ଓ କେଶବ ଚନ୍ଦ୍ର ସାହୁ ପ୍ରମୁଖ ଭାରତ ବନ୍ଦକୁ ସଫଳତା କରିବା ପାଇଁ ନେତୃତ୍ୱ ନେଇଥିଲେ। ବାତିଲ ଦାବିରେ ଆସନ୍ତା 12 ତାରିଖ ସାଧାରଣ ଧର୍ମଘଟକୁ ସଫଳ କର। ଆରେ ରାତ୍ରି ମହିଳାମାନଙ୍କୁ ରାତ୍ରିକାଳୀନ ଡ୍ୟୁଟି ଦେବା ବାତିଲ କର। ଏହାର ପ୍ରତିବାଦରେ ଆସନ୍ତା 12 ତାରିଖ ସାଧାରଣ ଧର୍ମଘଟ ଭାରତ ବନ୍ଦକୁ ସଫଳ କର। ଶ୍ରମିକ ଭାଇ ଏକ ହୁଅ, କୃଷକ ଭାଇ ଏକ ହୁଅ। ଆସନ୍ତା 12 ତାରିଖ ଭାରତ ବନ୍ଦ ପାଇଁ ତୟାର ହୁଅ। ଆସନ୍ତା 12 ତାରିଖ ଭାରତ ବନ୍ଦ ପାଇଁ ତୟାର ହୁଅ। ଦୁନିଆର ଆଚ୍ଛା, ଆପଣ ପରିଚୟ? ରାଉରକେଲା କଣ୍ଟ୍ରାକ୍ଟ ୱାର୍କର୍ସ ସିଆଇଟି ୟୁନିୟନର ଆମର ସୁନ୍ଦରଗଡ଼ ଜିଲ୍ଲା କମିଟିର ସେକ୍ରେଟାରୀ। ଆଜି ଯେଉଁ ରାସ୍ତା ରୋକ ରଖିଛନ୍ତି, ଯେ କୌଣସି ଲୋକଙ୍କୁ ବି ଛାଡ଼ୁନାହାନ୍ତି, ତାର ଅଭିଯୋଗ ବିଷୟରେ? ଆଜିର ଏଇ ଯେଉଁ ସାଧାରଣ ଧର୍ମଘଟ ଡାକରା ଦିଆଯାଇଛି, ସାରା ଭାରତବର୍ଷରେ ଯେଉଁ ଆମର ଶ୍ରମିକମାନେ ଯେଉଁ ଦୀର୍ଘ ଆନ୍ଦୋଳନ କରି 8 ଘଣ୍ଟାର କାମ ଦାବି ହାସଲ କରିଥିଲେ, ଆଜି କେନ୍ଦ୍ର ସରକାର ତାକୁ 44ଟି ଦାବି ଯେଉଁ ଶ୍ରମ କୋଡ଼ ଥିଲା ତାକୁ ପ୍ରତ୍ୟାହାର କରି ଚାରୋଟି ଶ୍ରମ କୋଡ଼ ଲାଗୁ କରିଛନ୍ତି। ଏ ଶ୍ରମ କୋଡ଼ ବିରୁଦ୍ଧରେ ଆଜିର ଏ ଧର୍ମଘଟ ପ୍ରତ୍ୟାହାର ଦାବିରେ ଏବଂ ଯେଉଁ ମହିଳାମାନଙ୍କୁ ରାତ୍ରିକାଳୀନ ଡ୍ୟୁଟି କରିବା ପାଇଁ ତାକୁ ମଧ୍ୟ ଆଲାଉ ସାଇନ୍ କରିଛନ୍ତି, ଏହାର ପ୍ରତିବାଦରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏ ଧର୍ମଘଟ ଡାକରା ଦେଇଛନ୍ତି। ତେଣୁ ଏ ଧର୍ମଘଟକୁ ସଫଳ କରିବା ପାଇଁ ଆମ ସାରା ସୁନ୍ଦରଗଡ଼ ରାଉରକେଲାର ସମସ୍ତ ଶ୍ରମିକ ଭାଇ ଏକଜୁଟ ହେଇ ଏ ଧର୍ମଘଟକୁ ସଫଳ କରୁଛୁ। ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।